ପାକିସ୍ତାନୀମାନଙ୍କର ହଜ୍ ଯାତ୍ରା ସଙ୍କଟରେ। ସାଉଦି ଆରବ ଏଭିଏସନ୍ ଅଥରିଟି କହିଲା ବକେୟା ରାଶି ଦିଅ, ନହେଲେ ଫ୍ଲାଇଟ୍ ବନ୍ଦ ହେବ। ଚିନ୍ତାରେ ପାକିସ୍ତାନ ସରକାର। ପାକିସ୍ତାନୀ ମୁସଲମାନମାନଙ୍କର ହଜ୍ ଯାତ୍ରାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସାଉଦି ଆରବର ଏଭିଏନ୍ସ ଏଜେନ୍ସି ଜେନେରାଲ ଅଥରିଟି ଅଫ୍ ସିଭିଲ୍ ଏଜେନ୍ସି ପାକିସ୍ତାନର ସରକାରୀ ଏୟାରଲାଇନ୍ସ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବା ପିଆଇଏକୁ 4,80,00,000 ବକେୟା ପେମେଣ୍ଟ ଯଥାଶୀଘ୍ର କରିବାକୁ ନୋଟିସ୍ ଜାରି କରିଛି। ଏହି ରାଶି ପେମେଣ୍ଟ ନକଲେ ପାକିସ୍ତାନର ଫ୍ଲାଇଟ୍ ସେବା ବନ୍ଦ କରି ଦିଆଯିବ ବୋଲି ଉଲ୍ଲେଖ ରହିଛି। ଏହି ନୋଟିସ୍ ପାଇବା ପରେ ପାକିସ୍ତାନ ସରକାର ଚିନ୍ତାରେ ଅଛନ୍ତି। ଦେବାଳିଆ ହେବା ଆଡ଼କୁ ଅଗ୍ରସର ହେଉଥିବା ପାକିସ୍ତାନ ସାମ୍ନାରେ ସଙ୍କଟ ରହିଛି ଯେ ଯଦି ସେ ଏହି ପେମେଣ୍ଟ ନ କରେ ତେବେ ପାକିସ୍ତାନ ମୁସଲମାନମାନେ ହଜ୍ ଯାତ୍ରା କରିପାରିବେ ନାହିଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଇଣ୍ଟରନ୍ୟାସନାଲ ମନିଟାରି ଫଣ୍ଡ ବା IMF ପାକିସ୍ତାନ ପାଇଁ ପ୍ରୋଗ୍ରାମ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଗୋଟିଏ ସପ୍ତାହରେ 4 ଥର IMF ଅଧିକାରୀମାନଙ୍କୁ ଭେଟି ନୂଆ ପ୍ରୋଗ୍ରାମ ପାଇଁ ଗୁହାରି କରିସାରିଲେଣି। ହେଲେ ଏବେ ସୁଦ୍ଧା ପାକିସ୍ତାନ ପାଇଁ ନୂଆ ପ୍ରୋଗ୍ରାମ ଉପରେ ଚୁକ୍ତି ସ୍ୱାକ୍ଷରିତ ହୋଇପାରିନାହିଁ। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ସପ୍ତାହରେ ସାଉଦି ଆରବର ସିଭିଲ୍ ଏଭିଏସନ୍ ଏଜେନ୍ସି ପାକିସ୍ତାନୀ ଏୟାରଲାଇନ୍ସ PIAକୁ ନୋଟିସ୍ ପଠାଇଛି। ଏହି ନୋଟିସ୍ରେ କୁହାଯାଇଛି ଯେ ଖୁବ୍ ଶୀଘ୍ର PIAକୁ 4,80,00,000 ବକେୟା ପେମେଣ୍ଟ କରିବାକୁ ପଡ଼ିବ। ଯଦି PIA ଏପରି ନ କରେ ତେବେ ପାକିସ୍ତାନରୁ ଆସୁଥିବା ସମସ୍ତ କମର୍ସିଆଲ ଫ୍ଲାଇଟ୍କୁ ସସ୍ପେଣ୍ଡ କରିଦିଆଯିବ। ଏଥିରେ ହଜ୍ ଯାତ୍ରା ପାଇଁ ଆସୁଥିବା ଫ୍ଲାଇଟ୍ଗୁଡ଼ିକୁ ମଧ୍ୟ ସସ୍ପେଣ୍ଡ କରିଦିଆଯିବ ବୋଲି କୁହାଯାଇଛି। ପାକିସ୍ତାନରୁ ପାଖାପାଖି 50,000 ହଜ୍ ଯାତ୍ରୀ ହଜ୍ କରିବାକୁ ମକ୍କା ଓ ମଦିନା ଯିବାର ରହିଛି। ଯଦି ପାକିସ୍ତାନ ସରକାର ଏହି ରାଶିକୁ ପ୍ରଦାନ ନ କରେ ତେବେ ସେମାନଙ୍କର ହଜ୍ ଯାତ୍ରା ପ୍ରଭାବିତ ହେବ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି। ପାକିସ୍ତାନର ଇକୋନମିକ କୋଅର୍ଡିନେସନ କମିଟିର ବୈଠକରେ ପାକିସ୍ତାନର ଅର୍ଥମନ୍ତ୍ରୀ ଇସହକ୍ ଡାର୍ ସାଉଦି ଆରବ ପକ୍ଷରୁ ଦିଆଯାଇଥିବା ନୋଟିସ୍ ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ଏବେ ପାକିସ୍ତାନ ସରକାରର ଚିନ୍ତା ବଢ଼ିଯାଇଛି। ଏହି ସଙ୍କଟରୁ କିପରି ପାକିସ୍ତାନ ବାହାରିବ ସେ ନେଇ ଯୋଜନା ପ୍ରସ୍ତୁତ କରିବାରେ ଲାଗିଛି। କୌଣସି ପ୍ରକାର ଏହି ସଙ୍କଟରୁ ପାକିସ୍ତାନ ବାହାରିବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।